शांति 11 6 2023 से अव्यक्त कुंडली पुनरावृत्ति 91 के 95 निश्च्य बुद्धिरा लक्षण हला निश्चित विजयी एवं सर्वदा निश्चिंत स्थितिरा अनुभव आज जे सब पिला मनन का रक्षक एवं शिक्षक ବାପ ଦାଦା ନିଜର ସମସ୍ତ ବ୍ରାହ୍ମଣ ପିଲାମାନଙ୍କର ବ୍ରାହ୍ମଣ ଜୀବନର ମୂଳଦୁଆକୁ ଦେଖୁଥିଲେ ଏହି କଥା ତ ସମସ୍ତେ ଜାଣିଛୁ ଯେ ବର୍ତ୍ତମାନର ଶ୍ରେଷ୍ଠ ଜୀବନର ମୂଳଦୁଆ ହେଲା ନିଶ୍ଚୟ ଯାହାର ଯେତିକି ନିଶ୍ଚୟ ରୂପେ ମୂଳଦୁଆ ମଜବୁତ ଅଛି ତାକୁ ସେତିକି ଆଦିରୁ ବର୍ତ୍ତମାନ ପର୍ଯ୍ୟନ୍ତ ସହଜ ଯୋଗୀ ନିର୍ମଳ ସ୍ୱଭାବ ଶୁଭ ଭାବନାଯୁକ୍ତ ମନୋବୃତ୍ତି ଏବଂ ଆତ୍ମିକ ଦୃଷ୍ଟି ସର୍ବଦା ସ୍ୱାଭାବିକ ରୂପରେ ଅନୁଭବ ହେଉଛି ସବୁ ସମୟରେ ତା'ର ଚାଲିଚଳନ ଦ୍ୱାରା ଏବଂ ଚେହେରା ଦ୍ୱାରା ସେହିସବୁ ଲକ୍ଷଣ ଗୁଡ଼ିକର ଝଲକ ମଧ୍ୟ ଅନୁଭବ ହେଉଛି କାହିଁକିନା ବ୍ରାହ୍ମଣ ଜୀବନରେ କେବଳ ଏତିକି ଜାଣିଯିବା ପର୍ଯ୍ୟାପ୍ତ ନୁହେଁ ଯେ ମୁଁ ଇଏ ଅଟେ ଏବଂ ବାବା ଇଏ ଅଟନ୍ତି କିନ୍ତୁ ଜାଣିବାର ଅର୍ଥ ହେଲା ଯାହା ଜାଣିଛ ତାକୁ ମାନିବା ଏବଂ ସେଇ ଅନୁସାରେ ଚାଲିବା ବରଦାନ ଆନ୍ତରିକ ସ୍ନେହ ଏବଂ ସମ୍ବନ୍ଧ ଆଧାରରେ ସମୀପତା ଅର୍ଥାତ୍ ନିକଟତର ଅନୁଭବ କରୁଥିବା ନିରନ୍ତର ଯୋଗୀ ହୁଅ ବ୍ରାହ୍ମଣ ଆତ୍ମା ମାନଙ୍କ ଭିତରେ କେହି କେହି ଆନ୍ତରିକ ସ୍ନେହ ଏବଂ ସମ୍ବନ୍ଧ ଆଧାରରେ ମନେ ପକାଇଥାନ୍ତି ତ ଆଉ କେହି ବୁଦ୍ଧି ଦ୍ୱାରା ଅର୍ଥାତ ଜ୍ଞାନ ଆଧାରରେ ସମ୍ବନ୍ଧକୁ ଅନୁଭବ କରିବା ପାଇଁ ବାରମ୍ବାର ଚେଷ୍ଟା କରିଥାନ୍ତି ଯେଉଁଠି ଆନ୍ତରିକ ସ୍ନେହ ଏବଂ ସମ୍ବନ୍ଧ ଅତି ପ୍ରିୟ ଅର୍ଥାତ୍ ନିକଟତର ଅଟେ ସେଠାରେ ସ୍ମୃତିର ବିସ୍ମୃତି ହେବା କଷ୍ଟକର ହୋଇଥାଏ ଯେପରି ଶରୀରର ଶିରା ପ୍ରଶିରାରେ ନିରନ୍ତର ରକ୍ତ ପ୍ରବାହିତ ହେଉଛି ସେହିପରି ଆତ୍ମା ଭିତରେ ସବୁ ମୁହୂର୍ତ୍ତରେ ବାବାଙ୍କର ସ୍ମୃତି ସମାହିତ ହୋଇ ରହିଥାଉ ଏହାକୁ ହିଁ କୁହାଯାଏ ଆନ୍ତରିକ ସ୍ନେହ ସମ୍ପନ୍ନ ନିରନ୍ତର ଯୋଗ ସ୍ଲୋଗାନ ଯଦି ନିଃସ୍ୱାର୍ଥ ଏବଂ ନିର୍ବିକଳ୍ପ ସ୍ଥିତିରେ ସେବା କରିବ ତେବେ ସଫଳତା ନିଶ୍ଚିନ୍ତ ମିଳିବ ଛାନ୍ତି